Welcome to our YouTube channel. ଚାଲନ୍ତୁ, ଆମେ ଆଜି ବିଦ୍ୟାଳୟରେ ଶିଶୁ ଦିବସ ବିଷୟରେ କେମିତି ବକ୍ତୃତା ଦେବା, ତାହା ବିଷୟରେ ଜାଣିବା। ମାନନୀୟ ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ଗୁରୁଜୀ ଗୁରୁମାଙ୍କୁ ମୋର ପ୍ରଣାମ ଓ ମୋର ଛୋଟ ବଡ଼ ଭାଇ ଭଉଣୀ ଏବଂ ମୋର ସହପାଠୀ ଗଣଙ୍କୁ ମୁଁ ମୋର ସ୍ନେହର ଆଦର ଜଣାଉଛି। ଆଜି ହେଉଛି 14 ନଭେମ୍ବର, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଏହି ଦିବସକୁ ଆମ୍ଭେମାନେ ଶିଶୁ ଦିବସ ରୂପେ ପାଳନ କରୁ। ଆଜି ମୁଁ ଏହି ପବିତ୍ର ଦିବସରେ କିଛି କହିବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ସେ 1889 ମସିହା ନଭେମ୍ବର 14 ତାରିଖ ଦିନ ଆଲାହାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ସେ 1912 ମସିହାରେ ଲଣ୍ଡନରୁ ଆଇନ ପାସ୍ କରି ଭାରତକୁ ଫେରିଥିଲେ। ଏହାପରେ ଗାନ୍ଧିଜୀଙ୍କ ନେତୃତ୍ୱରେ ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସେ ବହୁବାର କାରାବରଣ ମଧ୍ୟ କରିଥିଲେ। ପରିଶେଷରେ ଭାରତ ସ୍ୱାଧୀନତା ଲାଭ କଲା, ଯାହା ଫଳରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ହୋଇଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ କହୁଥିଲେ ଯେ ପିଲାମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ ଓ ସେମାନେ ହସିଲେ ଦୁନିଆ ହସିବ। ଛୋଟ ପିଲାମାନେ ତାଙ୍କୁ ସ୍ନେହରେ ଚାଚା ବୋଲି ଡାକୁଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିବାରୁ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ସେ 1964 ମସିହା ମେ ମାସ 24 ତାରିଖରେ ଦେହତ୍ୟାଗ କରିଥିଲେ। ଶେଷରେ ମୁଁ ସେହି ମହାନ ବ୍ୟକ୍ତିଙ୍କ ପାଦପଦ୍ମରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆପଣମାନଙ୍କ ସାଙ୍ଗ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।